ୱେଲକମ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ପିତା କମାରେ ବରା। ଛୋଟ ପିଲାମାନେ ଖାଲି ପିତା ନ ଖାଉଥିଲେ ଏହାକୁ ନିଶ୍ଚିତ ଖାଇବେ। ଏ ରେସିପି ପିତାରେ ପ୍ରସ୍ତୁତ ବୋଲି ଆପଣମାନେ ଜାଣି ହିଁ ପାରିବେନି ଏବଂ ଛୋଟରୁ ବଡ଼ ସମସ୍ତଙ୍କର ଏହା ପ୍ରିୟ ହୋଇଯିବ। ପ୍ରଥମେ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଆପଣ ଯେତିକି ପିତା ନେବେ ସେହି ଅନୁସାରେ ଆପଣମାନେ ଚାଉଳ ଭିଜେଇବେ। ଦେଖନ୍ତୁ, ମୁଁ ଏତିକି ପିତାକୁ ନେଇଛି। ପିତା ଭିତରେ ଛୋଟ ଛୋଟ ଘାସ ଅଲଗା ପତ୍ର କିଛି ମିଶିକି ରହିଯାଇଥାଏ। ସେଥିପାଇଁ ଏହାକୁ ଭଲସେ ପ୍ରଥମେ ବାଛି ନେବେ। ଯେଉଁ ଅରୁଆ ଚାଉଳକୁ ଆମେ 3ରୁ 4 ଘଣ୍ଟା ଭିଜେଇକି ରଖିଥିଲେ ତାକୁ ଭଲ ଭାବରେ 2-3 ଥର ଧୋଇ ନେବା। ଏମିତି ଟିକେ ସଫା ପାଣି ଆସିବା ଯାଏ ଚାଉଳଟିକୁ ଭଲସେ ଧୋଇ ନେବେ। ତାପରେ ଚାଉଳକୁ ଗ୍ରାଇଣ୍ଡର କରିବା। ମନେ ରଖିବେ, ବେଟରଟି ଯେମିତି ବେଶୀ ପାଣିଆ ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦେବେ। ସେହି ହିସାବରେ ପାଣି ଦେଇ ଚାଉଳକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ବେଟରଟି ଯେମିତି ଏଇଭଳି ହେବ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ବି ନୁହେଁ। ତାପରେ ପିତାକୁ ଭଲ ଭାବରେ ଧୋଇ ନେବା। ତାପରେ ପିତାକୁ ଗ୍ରାଇଣ୍ଡର କରିବା। ଯେହେତୁ ପିତାରେ ଟିକେ ପାଣି ବାହାରିବ ସେଥିପାଇଁ ମୁଁ ପାଣି ଦେଇନି ଗ୍ରାଇଣ୍ଡର ବେଳେ। ପିତାଟା ଯେମିତି ଏଇଭଳି ଗ୍ରାଇଣ୍ଡର ହେବ, ତେବେ ଯାଇ ବରାଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ପୁରା ମିନ୍ ବି କରିପାରିବେ, ହେଲେ ମୋତେ ଏମିତି ପସନ୍ଦ। ତାପରେ କରିକି ରଖିଥିବା ପିଆଜକୁ ଦେବା। ତାପରେ କଞ୍ଚା ଲଙ୍କାକୁ ସେଥିରେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇକି ବେଟରଟିକୁ ଭଲସେ ଗୋଳେଇ ନେବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ଖାଇବେ ତାହେଲେ ଲଙ୍କାଗୁଣ୍ଡ ଆପଣମାନେ ସ୍କିପ୍ କରିପାରିବେ। ବେଟରଟିକୁ ଭଲସେ ଗୋଳେଇ ନେବା। ସବୁକିଛି ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ତାୱା ଗରମ କରି ସେଥିରେ ରିଫାଇନ୍ ତେଲ ପକାଇବା। ତେଲକୁ ଚାରିଆଡ଼େ ଖେଳେଇ ଦେବା ଯେମିତି ବେଟରଟି ତାୱାରେ ଲାଗିବନି। ତେଲ ଟିକେ ଗରମ ହେଇ ଆସିଲେ ଗୋଳେଇକି ରଖିଥିବା ବେଟରଟିକୁ ଏମିତି ସାଇଜରେ ଛୋଟ ଛୋଟ କରି ଦେବା। ଆପଣ ଚାହିଁଲେ ପିଠା ଭଳି ମଧ୍ୟ କରିପାରିବେ, ହେଲେ ଛୋଟ ପିଲାମାନଙ୍କୁ ସାଧାରଣତଃ ଏଇଭଳି ଖାଇବାକୁ ପସନ୍ଦ ଲାଗେ। ତାପରେ ଏହା ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍ ଧୀରେ ଧୀରେ ନଉଟେଇବେ। ଉପରେ ଆଉ ଟିକେ ତେଲ ଭଲ ଭାବରେ ପକାଇ ନେବା। ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମ୍ କରି ରଖିବା। ତାପରେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ହେଇଛି। ଆପଣ ପିତା ବୋଲି ଏହା ଜାଣି ହିଁ ପାରିବେନି। ଛୋଟରୁ ବଡ଼ ଯାଏଁ ସମସ୍ତେ ଏହି ରେସିପିଟିକୁ ଭଲ ପାଇବେ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଏହି ରେସିପିରୁ ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।